ପଲିଥିନ୍ ତଳେ ଜୀବନ ବର୍ଷ ବର୍ଷ ଧରି ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଚନ୍ଦ୍ରମୁଣ୍ଡା। ବର୍ଷା ହେଲେ ପାଣି ଝରେ, ସୂର୍ଯ୍ୟ ଉଇଁଲେ ଖରା ପଡ଼େ। ଏ ଦୃଶ୍ୟ ହେଉଛି ଅନୁଗୁଳ ପାଳଲହୁଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ଝରାଲ ମୁଣ୍ଡା ସାହିର। ମୁଣ୍ଡା ସାହିର ଚନ୍ଦ୍ରମୁଣ୍ଡା ଯକ୍ଷ୍ମାରେ ଆକ୍ରାନ୍ତ, ଆଉ ଏଭଳି ସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରି ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସହାୟତା ମିଳିନି। ସତୁରି ଆଡ଼େ ହେବ ନା, ମୋତେ କହିଥିଲି 4-5 ବର୍ଷ କହିଲି କିଛି ହେଇପାରିଲାନି, ଆଉ କ'ଣ କରାଯିବ। ଏବେ ଆରେ ଅଫିସ୍ ଯାଇକିନା ପାଲ ଖଣ୍ଡେ ଆଣିକିନା ଗୁଡ଼େଇକିନା ରହିଛି, ଆଉ କ'ଣ କରାଯିବ। ଆମ ଗାଁର ଅଧିକାଂଶ ଲୋକ ଗରିବ, ତେଣୁକରି ଗରିବ ଲୋକଙ୍କୁ ଘର ଦିଆଯାଉନି, ସବୁ ଧନୀ ଧନୀ ଲୋକଙ୍କୁ ଘର ଦିଆଯାଉଛି। ଆଉ ଚନ୍ଦ୍ରମଣି ଜଣେ ଅସହାୟ ଲୋକ, ତାଙ୍କୁ ସରପଞ୍ଚ ସେକ୍ରେଟାରୀ କହିଲା ପରେ ବି ଘର ଦିଆଯାଇପାରୁନି, କହି ତାଙ୍କ ଲିଷ୍ଟରେ ନାହିଁ। ତାଙ୍କୁ ଆର୍ଆଇଏମ୍ଙ୍କୁ କହିନା, ଆର୍ଆଇ କହିନା ତାକୁ ଗୋଟେ ପାଲ ଦେଇକିନା ରଖା ହେଇଛି। ସରକାରଙ୍କୁ କହୁଛୁ, ତ ନିବେଦନ କରୁଛୁ, ଏଇଭଳିଆ ଗରିବ ଲୋକମାନଙ୍କୁ ଘର ଦେଇକିନା ସୁବିଧା ରହିବାକୁ ଦିଅନ୍ତୁ। ଆଉ ସରକାରୀ ଯୋଜନାକୁ ଉପହାସ, ବିକାଶର ନାରା ପିଟୁଛନ୍ତି, ମାତ୍ର ଏହା ହେଉଛି ବାସ୍ତବ ଚିତ୍ର। ଚନ୍ଦ୍ରଙ୍କ ନିକଟରେ ନା ପହଞ୍ଚିଛି ସହାୟତା, ନା ପହଞ୍ଚିଛି ପ୍ରଶାସନ। ତେବେ ଚନ୍ଦ୍ରଙ୍କର ବୟସ ହୋଇନି କହି କଥାକୁ ଏଡ଼ାଇ ଯାଇଛନ୍ତି ସରପଞ୍ଚ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ। ଚନ୍ଦ୍ରମୁଣ୍ଡା ଝରାଲର ତାର ପତା ତାର ବୟସ ହେଇନାହିଁ, ବୟସ ହେଲେ ଆମେ ତାର ବ୍ୟବସ୍ଥା କରିବୁ। ଚନ୍ଦ୍ରଙ୍କ ଭଳି ଏଭଳି ଅନେକ ଅସହାୟ ଅଛନ୍ତି, ଯେଉଁମାନେ କି ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ। ତେବେ କେବେ ଦୂର ହେବ ସମସ୍ୟା, ତାହା ଏବେ ବି ପ୍ରଶ୍ନବାଚୀ। ଅନୁଗୁଳ ପାଳଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।